ଚାଟଶାଳୀ ପାଠ। କଲରା ଗଛର କଥା। ଗୋଟିଏ ଗ୍ରାମରେ ଗୋଟିଏ ବୁଢ଼ୀଟିଏ ଥାଏ। ସେଦିନ ତାର ଘରେ ଉଳାଉ ଉଳାଉ କଲରା ମଞ୍ଜିଟିଏ ପାଇଲା। ତାକୁ ନେଇ ବାଡ଼ି ପଛକଡ଼ରେ ମନ୍ଦା କରି ଖୋଳି ପୋତି ପକାଇଲା। ସେଥିରେ ମୁନ୍ଦାଏ ପାଣି ଦେଲା। ଆଉ ମୁନ୍ଦାଏ ପାଣି ଦେଇ କହିଲା, କଲରା ମଞ୍ଜିରେ କଲରା ମଞ୍ଜି, କାଲିକି ଯଦି ତୁ ଗଜା ହୋଇଥିବୁ ତ ହୋଇଥିବୁ, ନହେଲେ ତତେ ମାମୁଁ ଘର କୁରାଢ଼ିରେ ତତେ 2 ଗଡ଼ କରି ହାଣିଦେବି। ତହିଁ ଆରଦିନ ଯାଇ ଦେଖିବା ବେଳକୁ ସତସତିଆ କଲରା ମଞ୍ଜିରୁ ଗଜାଟିଏ ବାହାରିଛି। ବୁଢ଼ୀ କହିଲା, ଗଜା ନ ହୋଇ ଯିବୁ କୁଆଡ଼େ? ପୁଣି ସେହିଦିନ ସଞ୍ଜ ବେଳକୁ ଯାଇ କଲରା ଗଜାକୁ ଡରାଇ କହିଲା, କଲରା ଗଜାରେ କଲରା ଗଜା, କାଲିକି ଯଦି ତୁ ଦି ପତ୍ର ହୋଇନଥିବୁ, ତେବେ ରାଜାଘର କଟୁରୀରେ ତତେ ହାଣିବି। ସତକୁ ସତ ତହିଁ ପରଦିନ ଯାଇ ଦେଖିଲା ବେଳକୁ ସେଥିରେ 2 ପତ୍ର ହୋଇଥାଏ। ବୁଢ଼ୀ ଦେଖି କହିଲା, ନ ହୋଇ ଯିବୁ କୁଆଡ଼େ? ଏମିତି ସବୁଦିନ ପାଣି ଟୋପାଏ ଟୋପାଏ ଦିଏ, ଆଉ ଗଛକୁ ମଧ୍ୟ ଡରାଏ। ଦେଖୁ ଦେଖୁ ଦିନ 2ଟାରେ ଗଛଟି 2 ପତ୍ରରୁ 4 ପତ୍ର ହେଲା, ଆଉ ଗଛ ବଢ଼ିଲା। ବଢ଼ିବା ଦ୍ୱାରା ଗଛଟି ଚାରିଆଡ଼କୁ ମାଡ଼ି ଚାଲିଲା। ଗଛଟିର ଏମିତି ମାଡ଼ିବା ଦେଖି ବୁଢ଼ୀ ତା ଲାଗି ମଞ୍ଚାଟିଏ ତିଆରି କଲା। ଗଛଟି ସେହି ମଞ୍ଚାରେ ମାଡ଼ିଲା। କିଛି ଦିନ ପରେ ସେହି କଲରା ଗଛରେ କଷି ଲାଗିଲା। ବୁଢ଼ୀ ସେହି କଲରା କଷିକୁ ନିଇତି ଯାଇ ଦେଖୁଥାଏ, କିନ୍ତୁ ତା ହାତ ଯାଏନି ତୋଳିବା ପାଇଁ। ମଞ୍ଚାରେ ଥାଇ କଲରାଟି ପାଚିଲା। କଲରାଟି ପାଚିଲା ବେଳକୁ କଲରା ମନରେ ଭାରି ଖୁସି ହେଉଥିଲା। ମନେ ମନେ ଭାବୁଥିଲା, ସେ ସବୁ କଲରାଙ୍କ ରାଜା ଭାବୁଥିଲା। ସେଦିନର ମାମୁଁ ଘର କୁରାଢ଼ି ଆଉ ରଜା ଘର କଟୁରୀକୁ ଡରୁଥିଲା। ସେ କଥା ପୁରାପୁରି ଭୁଲି ଯାଇଥିଲା। ଠିକ୍ ଏହି ସମୟରେ ଗୋଟିଏ ଅପରଛିନିଆ କାଉ କୁଆଡ଼ୁ ଆସି ସେହି ଲାଲ ଟହଟ କଲରା ଉପରେ ତାର ଆଖି ପଡ଼ିଗଲା। ପାଚିଲା କଲରାଟାକୁ ଦେଖି ଖାଇବା ପାଇଁ ତାର ଭାରି ଲୋଭ ହେଲା। କାଉ କଲରାଟିକୁ ଖାଇବ ବୋଲି ମନେ ମନେ ଭାବିଲା। ସେଉଠୁ ସେ ଯାଇ କଲରାକୁ କହିଲା, କଲରା ବେଣ୍ଟରେ କଲରା ବେଣ୍ଟ, ଭୋକରେ ମୋହର ଜଳୁଛି ପେଟ। କହନ୍ତୁ ଯଦି ଖାଆନ୍ତି ତତେ, କ'ଣ କହୁଛୁ କହ ତ ମତେ? କାଉ କଥା ଶୁଣି କଲରାଟି ତାର ଲାଲ ଟହଟହ ପୋଷାକକୁ ଥରେ ଚାହେଁ, ଥରେ ସେହି ମଳିମୁଣ୍ଡିଆ କାଉ ମୁହଁକୁ ଚାହିଁଲା। ଆଉ ପରିହାସ କରି କହିଲା, ଖାଇବାକୁ ତତେ ମୁଁ ମନା କରିନି ଯେ, ତୁ ଥରେ ଆଗରେ ଯାଇ ବୁଢ଼ୀକୁ ପଚାରିକି ଆସ। କଲରା କଥା ଶୁଣି କୁଆଯାଇ ବୁଢ଼ୀକୁ କହିଲା। କାଉ କଥା ଶୁଣିବା ପରେ ବୁଢ଼ୀ କାଉକୁ କହିଲା, ଅମୁହାଁ କୂଅରେ ଯାଇ ମୁହଁ ଟିକିଏ ଧୋଇକି ଆ। କାଉ ବୁଢ଼ୀ କଥା ଶୁଣି ତାପରେ ଉଡ଼ି ଉଡ଼ି ଯାଇ କୂଅ ପାଖରେ ପହଞ୍ଚିଲା ଓ କହିଲା, ଦେ କୂଅ ଦେ ପାଣି, ଧୁଏ ଥୁଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ଭେଣ୍ଟ। କୂଅ ଏହି କଥା ଶୁଣି କହିଲା, ତୁ କୁମ୍ଭାର ଘରେ କଳସି ଆଣିଲେ ମୁଁ ପାଣି ଦେବି। କୁଆର ତ ମନ ଲାଗିଛି କଲରା ପାଖରେ। କୁଆଟି କୂଅର ଏହି କଥା ଶୁଣି କୁମ୍ଭାର ଘରକୁ ଗଲା। କୁମ୍ଭାର ଘରେ ଯାଇ ପହଞ୍ଚି କହିଲା, ଦେ କୁମ୍ଭାର ଦେ କଳସି, ନଉ କୂଅ ଦେଉ ପାଣି, ଧୋଏ ଥୁଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ଭେଣ୍ଟ। କୁମ୍ଭାର କି କାଉ କଥାରେ ସହଜରେ ଢଳିବା ଲୋକ। ସେ ବାହାନା କରି କହିଲା, ତୁ ଯା ଗହୀର ବିଲରୁ ମାଟି ଆଣିବୁ, ତେବେ ଯାଇ ମୁଁ ତତେ
କଳସୀ ଦେବି। କାଉ ଭାବିଲା ଯେମିତି ହେଲେ ବି କାମଟି ତାକୁ ହାସଲ କରିବାକୁ ପଡ଼ିବ, ନଗଲେ ତ ନହେବ। ଏହା ଭାବି କାଉଟି ଉଡ଼ି ଉଡ଼ି ଯାଇ ଗହୀର ବିଲରେ ପହଞ୍ଚିଲା। କୂଅ କହିଲା, ଦେ ବିଲ ଦେ ମାଟି, ନଉ କୁମ୍ଭାର ଦଉ କଳସୀ, ନଉ କୂଅ ଦଉ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ଗହୀର ବିଲର ବୁଦ୍ଧିଟା ଆହୁରି ପୁଖତ, ଆହୁରି ମଧ୍ୟ ଗହୀରିଆ। ସେ କହିଲା, ମୁଁ ତତେ ମାଟି ଦିଅନ୍ତି ଯେ, କିନ୍ତୁ ତାଡ଼ିବି କେମିତି? ମୋ ପାଖରେ ତ କିଛି ବି ହତିଆର ନାହିଁ। ତୁ ଯା ହରିଣଠାରୁ ଶିଙ୍ଗ ଆଣିବୁ, ତେବେ ଯାଇ ମାଟି ଦେବି। କାଉ ଏହି କଥା ଶୁଣି ଉଡ଼ି ଉଡ଼ି ଯାଇ ହରିଣ ପାଖରେ ପହଞ୍ଚିଲା। ସେହି ହରିଣର ବି କାହାକୁ ଟିକିଏ ଖାତର ନାହିଁ। ହରିଣ କାଉକୁ କହିଲା, ତୁ ଆଗ ଯାଇ କାଳି ଗାଈଠାରୁ କ୍ଷୀର ଆଣେ, ମୁଁ ପିଏ, ତେବେ ଯାଇ ସିଂହ ଦେବି। କାଉର ଦୁଃଖର ଶେଷ ନାହିଁ। ଯାହା ହେଉ ପଛେ। ଏକଥା ଶୁଣି କାଉ ଧାଇଁଲା କାଳିଗାଈ ପାଖକୁ, ଆଉ ତାକୁ ଯାଇ କହିଲା, ଦେ କାଳିଗାଈ ଦେ କ୍ଷୀର, ପିଉ ହରିଣ ଦେଉ ଶିଙ୍ଗ, ନଉ ବିଲ ଦେଉ ମାଟି, ନଉ କୁମ୍ଭାର ଦେଉ କଳସୀ, ନେଉ କୂଅ ଦେଉ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। କାଉ ଭାବିଥିଲା ଗାଈଟା ସୁଧାର ହୋଇଥିବ। ତାର ଗୁହାରି ଶୁଣିବା ମାତ୍ରେ ସେ ତାର ଦୁଃଖ ବୁଝିବ, ତାକୁ ମଧ୍ୟ କ୍ଷୀର ଟୋପାଏ ଦେବ। କିନ୍ତୁ ଗାଈ କାହିଁକି ବା ତାର ଗୁହାରି ଶୁଣନ୍ତା? କାଳିଗାଈ କହିଲା, ମୁଁ ତତେ କ୍ଷୀର ଦିଅନ୍ତି ଯେ, କିନ୍ତୁ ତୁ ତ ହିଡ଼ରୁ ଯାଇ ଘାସ ଆଣି ମୋତେ ଦେଲେ ମୁଁ ତତେ କ୍ଷୀର ଦେଇପାରିବି। କାଳିଗାଈଠାରୁ ସେ କଥା ଶୁଣି କାଉ ଗୋଟିଏ ଲମ୍ବା ନିଶ୍ୱାସ ଛାଡ଼ିଲା। ତାପରେ ଉଡ଼ି ଉଡ଼ି ଯାଇ ସେ ହିଡ଼ ପାଖରେ ପହଞ୍ଚିଲା। ଆଉ ହିଡ଼କୁ ଯାଇ କହିଲା, ଦେ ହିଡ଼ ଦେ ଘାସ, ଖାଉ କାଳିଗାଈ ଦେଉ କ୍ଷୀର, ପିଉ ହରିଣ ଦେଉ ଶିଙ୍ଗ, ନଉ ବିଲ ଦେଉ ମାଟି, ନଉ କୁମ୍ଭାର ଦଉ କଳସୀ, ନଉ କୂଅ ଦେଉ ପାଣି, ଧୋଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ହିଡ଼ ପାଖରେ ଛେଳିଠୁ ମେଣ୍ଢା ଯାଏଁ କେତେ ଜୀବଜନ୍ତୁଙ୍କର ଭିଡ଼ ଲାଗିଥାଏ। ତାର ବା ବେଳ କାହିଁ? ଛାଡ଼ ଛିକର କାଉଟା କଥା ଶୁଣିବାକୁ। କାଉ ଅନାଇ ଅନାଇ କେତେବେଳକର ସେ କାଉର ଗୁହାରି ଶୁଣିଲା। ତାପରେ ତାକୁ ଥଟ୍ଟା କରି କହିଲା, ହଇରେ, ତୁ ପାଚିଲା କଲରା ଖାଇବାକୁ ଏତେ ଇଚ୍ଛା, ଏତେ ଆଡ଼େ ଯାଇ ଶେଷରେ ଆସି ମୋ ପାଖରେ ପହଞ୍ଚିଲୁ। ହଉ, ମୁଁ ତୋ କଥା ବୁଝିବି ଯେ, କିନ୍ତୁ କେମିତି ତତେ ଘାସ ଦେବି? ତୁ ଯା କମାର ଶାଳରୁ ଗୋଟିଏ ଦା ଆଣିବୁ, ଆଉ ମନ ଇଚ୍ଛା ଘାସ ନେଇଯିବୁ। ଏତେ ଦୌଡ଼ି ଦୌଡ଼ି କାଉ ସବୁଆଡ଼ୁ ହତାଶ ହୋଇଗଲାଣି। ମନରେ ଭାବିଲା, ଯାହା ହେବାର ହେଲାଣି। ହଉ, ଶେଷ ଥର ପାଇଁ କମାର ଘରକୁ ଯିବି, ତେଣିକି କଲରା ଖିଆ ପଛକେ, ନହେଲା ନାହିଁ। ଏହା ଭାବି କାଉ କମାର ଶାଳକୁ ଗଲା। ତାକୁ କହିଲା, ଦେ କମ୍ଭାର ଦେ ଦା, ନଉ ହିଡ଼ ଦଉ ଘାସ, ଖାଉ କାଳିଗାଈ ଦଉ କ୍ଷୀର, ପିଉ ହରିଣ ଦଉ ଶିଙ୍ଗ, ନଉ ବିଲ ଦଉ ମାଟି, ନଉ କୁମ୍ଭାର ଦେଉ କଳସୀ, ନଉ କୂଅ ଦେଉ ପାଣି, ଧୋଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। କାଉର କଥା ଶୁଣି କମାର ଆବାଗ ହୋଇଗଲା।
ଯାହା ହେଉ ତା କଣ୍ଠରେ ଦୟା ବସିଲା। ସେ ପଚାରିଲା, ଦା ନେବୁ ଯେ, ହେଲେ କିପରି ନେବୁ? କାଉ କହିଲା, କେମିତି ଆଉ ନେବି? ଥଣ୍ଟରେ। କମାର କହିଲା, ତୁ ବୁକାଟିକିରେ, ଏପରି ତତଲା ଦାଟି ତ ଥଣ୍ଟ ପୁଡ଼ିଯିବନି? କାଉ କହିଲା, ତେବେ ମୋର ପିଠିରେ ଥୋଇଦିଅ। କମାର କହିଲା, ଥଣ୍ଟଟା ଯେତେବେଳେ ପୁଡ଼ିଯିବ ଆଉ ପିଠିଟା କ'ଣ ରହିବ? ଶୁଣୁ, ମୋର ଏତେ କଥା କହିବାକୁ ବେଳ ନାହିଁ। କୋଉଥିରେ ନେବୁ ଶୀଘ୍ର କହ, ନଚେତ୍ ତୁ ତୋ ବାଟ ଦେଖ। କମାରର କଥା ଶୁଣି କାଉ ଦୁଃଖ ଆଉ ହତାଶରେ କାଉ ଏକଦମ ଘବରାଇଗଲା। ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ। ଏ ବେଳରେ କେମିତି ନେଲେ ତତଲା ଦାଟିକୁ ନେଇପାରିବି ତା ମୁଣ୍ଡରେ ଆଉ କୌଣସି ବୁଦ୍ଧି ପଶିଲା ନାହିଁ। ଆଉ କିଛି ଅନ୍ୟ ଉପାୟ ନ ଦେଖି ସେ ତାର ବେକ ଦେଖାଇଦେଲା। କମାର ତା ବେକରେ ଯେମିତି ତତଲା ଦାଟି ଥୋଇ ଦେଇଛି, ସେମିତି କାଉଟି ଛଟପଟ ହୋଇ ମରିଗଲା। ତାର ଆଉ କଲୁରୀ ବେଣ୍ଟ ଖାଇବା ହୋଇପାରିଲା ନାହିଁ। ବିଚରା କାଉଟା ପର ଜିନିଷକୁ ଲୋଭ କରି ଶେଷରେ ତାର ଜୀବନଟା ହରାଇଲା। ପିଲାମାନେ, ଯଦି ଆମ ଚାଟଶାଳୀ ପାଠରେ ଏମିତି ଗପ ଶୁଣିବାକୁ ଭଲ ଲାଗେ, ତାହେଲେ ତୁମେମାନେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।